ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଦ୍ୱାରା ସୁତେଇ ପଞ୍ଚାୟତରେ 7ଟି ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ଅପରାହ୍ନରେ ଆୟୋଜିତ କାର୍ଯ୍ୟକ୍ରମରେ ବରଘାଇ ଗାଁର ଗୋପ ସାହୁଙ୍କ ଘରଠାରୁ ବରଘାଇ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ କଂକ୍ରିଟ୍ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ, ତତ୍ସହିତ ସୁତେଇ ଗାଁର ନର୍ସି ଆର୍ଡି ରୋଡ଼ଠାରୁ ଗୁନୁ ସିଂହଙ୍କ ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ, ବର୍ଚିଖୁଣ୍ଟା ଗାଁର ଜଗନ୍ନାଥ ମହାପାତ୍ରଙ୍କ ଘରଠାରୁ ରଘୁନାଥ ଦାସ ଘର ଆର୍ଡି ରୋଡ଼ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ, ଛଣପୁର ଗାଁର ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିରଠାରୁ ବାରୁଣୀ ଦାସୀଙ୍କ ଘର ପର୍ଯ୍ୟନ୍ତ, ହନୁମାନ ମନ୍ଦିରଠାରୁ ବାୟାପତି ଘର ପର୍ଯ୍ୟନ୍ତ ଏବଂ ଶରତ ସ୍ୱାଇଁଙ୍କ ଘରଠାରୁ ସୁରେନ୍ଦ୍ର ବେହେରାଙ୍କ ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ ଦିଆଯାଇଛି। ସେହିପରି ଯୁଗଲାଲ ପାଟଣା ଗାଁର ରବି ବେହେରାଙ୍କ ଘରଠାରୁ ରଜପଦା ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜେଡ଼ି ପଞ୍ଚାୟତ ସଭାପତି ରବି ରାଉତ, ପୂର୍ବତନ ସମିତି ସଭ୍ୟ କାର୍ତ୍ତିକ ସେଠୀ, ନାଏବ ସରପଞ୍ଚ ସ୍ନେହଲତା ମଡ଼ୁଆଡ଼, ସମାଜସେବୀ କିଶୋର ମିଶ୍ର, ଯୁବ ସଭାପତି ହିମାଂଶୁ ମହାନ୍ତି, ୱାର୍ଡ ସଭ୍ୟ ଦିଲୀପ ରାଉତ, ସତ୍ୟନାରାୟଣ ଦାସ, ୱାର୍ଡ ସଭ୍ୟ ରମାକାନ୍ତ ଜେନା, ୱାର୍ଡ ସଭ୍ୟ ବିଜୟ ମାଝି, ୱାର୍ଡ ସଭ୍ୟା ପ୍ରମିଳା ଦାସ, ୱାର୍ଡ ସଭ୍ୟ ସ୍ୱର୍ଣ୍ଣଲତା ପଣ୍ଡା, ଯୁବ ସଂଗଠକ ଗିରିଶ ଦଡ଼େଇ, ମିଲନ ଶ୍ୟାମା, ଦୟାନିଧି, ଗୁନୁ ଗୌର, ଦୁର୍ଗା, ହରିଶ, ରବି, ମିଟୁ, ସୁରେନ୍ଦ୍ର, ଜୟନ୍ତ, ମଣ୍ଟୁ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ବିଧାୟକଙ୍କ ଏଭଳି ମାରାଥନ ଶିଳାନ୍ୟାସକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଆଜି ମୁଁ ସୁତେଇ ଗ୍ରାମ ପଞ୍ଚାୟତର ପାଖାପାଖି 7ଟି ପ୍ରୋଜେକ୍ଟ ଶୁଭ ଦେବା ପାଇଁ ମୁଁ ଆସିଛି। ଏଠି ତ ଆପଣ ଦେଖୁଥିବେ ଲୋକମାନଙ୍କର ବହୁ ଦିନର ସମସ୍ୟା ଥିଲା, ଡିମାଣ୍ଡ ଥିଲା ଯେ ରାସ୍ତା ଖଣ୍ଡି ନାହିଁ। ତେଣୁ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ତାଙ୍କୁ ଯେତିକିବେଳେ ଯାହା ଆମେ ଆବେଦନ କରିଛୁ ରେମୁଣାର ବିକାଶ ପାଇଁ ତାକୁ ମଞ୍ଜୁର କରୁଛନ୍ତି। ନିଶ୍ଚିତ ଭାବରେ ଏସବୁ 7ଟି ରାସ୍ତା ସୁତେଇ ଗ୍ରାମ ପଞ୍ଚାୟତରେ ସମ୍ପାଦନ ହେଲେ, ସମ୍ପୂର୍ଣ୍ଣ କାମ କାର୍ଯ୍ୟ ହୋଇଗଲା ପରେ ଲୋକମାନଙ୍କର ବହୁତ ସମସ୍ୟା ସମାଧାନ ହୋଇପାରିବ ଏବଂ ଲୋକମାନେ ତାର ସୁଫଳ ପାଇପାରିବେ। ଆପଣଙ୍କର ଏଠି 400-500 ମିଟର ଯେତିକି ଅଛି, ଯେଉଁ ପଇସା ଏଠି ଦିଆଯାଇଛି 225,000 ଟଙ୍କା, ଯଦି ମୁରମ ମେଟାଲ କରାଯିବ ତାହେଲେ ପୁରା ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇଯିବ। ଆଉ ଯଦି ଇଏ ଆପଣ କଂକ୍ରିଟ୍ ରୋଡ଼ କରାଯିବ ତାହେଲେ ଅଧା ସରିବ, ଆଉ ଅଧା ପୁଣି ଅନ୍ୟ କ'ଣ ଦେଇକି ଆମେ କେଉଁ ଫଣ୍ଡରୁ ତାକୁ ପୂର୍ଣ୍ଣାଙ୍ଗ କରିବୁ। ଆମେ ତ ଆଜି ବହୁତ ସନ୍ତୁଷ୍ଟ, ଆମ ପଞ୍ଚାୟତବାସୀ, ଆଜି ଆମର MLA ଯିଏକି ମାନ୍ୟବର ବିଧାୟକ, ଆପଣମାନେ ଜାଣିଥିବେ ଯେ ଆମ ସୁଦାମ ଭାଇ ଯିଏକି ଆମ ପଞ୍ଚାୟତକୁ ଆଜି ଆସିଛନ୍ତି, ଆମେ ଆଜି ବହୁତ ଖୁସି। ଆଜି ପ୍ରାୟ ଆମ ପଞ୍ଚାୟତରେ 7ଟି ଆଜି ପ୍ରୋଜେକ୍ଟ ଆମର ଦିଆଯାଇଥିଲା, ଯାହାକି ଆଜି ପୁରା ଆପଣମାନେ ଦେଖୁଥିବେ ଅନ୍ୟାନ୍ୟ ପଞ୍ଚାୟତ ଯେଭଳି ଆମର ପ୍ରୋଜେକ୍ଟ ସବୁ ଯେମାନେ ଶୁଭ ଦିଆହେଉଛି, ଆଜି ବି ଆମର ଶୁଭ ଦିଆହେଇଛି, ଆମେ ଆଜି ବହୁତ ଖୁସି। ପ୍ରତ୍ୟେକ ପ୍ରୋଜେକ୍ଟ ଯେ 2,25,000 କରି ଦିଆହେଇଛି, ପ୍ରତ୍ୟେକ କଂକ୍ରିଟ୍ ରାସ୍ତା, ପ୍ରତି ଯେତିକି ଆମର ପ୍ରୋଜେକ୍ଟ ଦିଆ ସବୁ ଆମର କଂକ୍ରିଟ୍ ରାସ୍ତା ହେବ। ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର MLAଙ୍କୁ, ଆମ ପଞ୍ଚାୟତବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଖୁସି ଅଛେ, ଆମ ମାନ୍ୟବର ବିଧାୟକ ଆସୁଛନ୍ତି ସୁଧାଂଶୁ ଶେଖର ପରିଡ଼ା ଆମ ପଞ୍ଚାୟତର ଆସିକି ସବୁ 7ଟା ପ୍ରୋଜେକ୍ଟ ଦେଇଥିଲେ ଯେ 7ଟା ପ୍ରୋଜେକ୍ଟ ଶୁଭ ଦେଉଛନ୍ତି, ବହୁତ ଖୁସି ଅଛନ୍ତି ପଞ୍ଚାୟତବାସୀ। ରାସ୍ତା ପାଇଁ ବହୁତ ଅସୁବିଧା, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି ଏପଟେ, ଗୋଟେ ରୋଗୀ ଯଦି ଯିବାକୁ ହେଲେ ଆମ୍ବୁଲାନ୍ସ ଅଧା ବାଟରେ ଛିଡ଼ା ହେଉଛୁ, ଏପଟ ରୋଗୀକି ଖଟିଆରେ ଏବେ ସୁଦ୍ଧା ବି ଖଟିଆରେ ନେଇକି ଯାଉଛନ୍ତି, ଏପଟେ ରାସ୍ତା ଜମା କିରା ଯାଇନି, ଏତିକି ଏତିକି କାଦ, ସେପଟେ ଯାଇଥିଲେ ଆସିଥିଲେ ବି ଦେଖିଥାନ୍ତେ କେତେ କାଦ ହେଇଥିଲା।